ମହମ୍ମଦ ସାମିଙ୍କ ସର୍ଜରୀ ଫଟୋ ପୋଷ୍ଟ କରି ହେଲେ ଭାବୁକ। ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି ଦୀର୍ଘ ଦିନ ଧରି ସେ ଟିମ୍ରୁ ବାହାରି ଯାଇଛନ୍ତି। ବର୍ତ୍ତମାନ ଶେଷରେ ତାଙ୍କର ଅସ୍ତ୍ରୋପଚାର କରିଛନ୍ତି। ଏବେ ସାମିଙ୍କ ଗୋଇଠି ଅପରେସନ ସଫଳ ହୋଇଛି। ଷ୍ଟାର ବୋଲର ଏକ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ କହିଛନ୍ତି ଯେ ତାଙ୍କୁ ସୁସ୍ଥ ହେବାକୁ ସମୟ ଲାଗିବ। ତାଙ୍କ ଆଘାତ ବିଷୟରେ ଏକ ବଡ଼ ଅପଡେଟ୍ ପ୍ରଦାନ କରି ସାମି କହିଛନ୍ତି ଯେ ତାଙ୍କ ଗୋଇଠି ଅପରେସନ ସଫଳ ହୋଇଛି। ଷ୍ଟାର ବୋଲର ସୋସିଆଲ ମିଡିଆରେ ଏକ ଭାବପ୍ରବଣ ପୋଷ୍ଟ ଲେଖି କହିଛନ୍ତି, ମୁଁ ମୋ ପାଦରେ ଠିଆ ହେବାକୁ ଆଗ୍ରହୀ। ସାମି ମୋଟ 4ଟି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅସ୍ତ୍ରୋପଚାର ହେତୁ ସେ ଆଇପିଏଲ୍ 2024 ଖେଳିବେ ନାହିଁ, ଯାହା ଗୁଜରାଟ ଟାଇଟାନ୍ସକୁ ଏକ ବଡ଼ ଝଟକା ଦେଇଥିଲା। ଇଂଲଣ୍ଡ ବିପକ୍ଷ ଚାଲିଥିବା ଟେଷ୍ଟ ସିରିଜରେ ମଧ୍ୟ ସାମି ଖେଳିପାରି ନଥିଲେ। ବିଶ୍ୱକପ୍ର 7ଟି ମ୍ୟାଚ୍ରେ 24ଟି ୱିକେଟ୍ ନେଇ ସେ ସାମି ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଥିଲେ। ଯନ୍ତ୍ରଣା ସତ୍ତ୍ୱେ ସେ ଟୁର୍ଣ୍ଣାମେଣ୍ଟରେ ଖେଳିଥିଲେ। ବୋଲିଂ ବେଳେ ଲ୍ୟାଣ୍ଡିଂ କରିବାରେ ସେ ଅସୁବିଧାର ସମ୍ମୁଖୀନ ହୋଇଥିଲେ, କିନ୍ତୁ ସେ ତାଙ୍କ ପ୍ରଦର୍ଶନକୁ ପ୍ରଭାବିତ କରିବାକୁ ଦେଇନଥିଲେ। ନିକଟରେ ସାମିଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। ଏକ ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କ କ୍ୟାରିୟରରେ ସାମି 229ଟି ଟେଷ୍ଟ, 195ଟି ODI ଏବଂ 24ଟି T20 ୱିକେଟ୍ ନେଇଛନ୍ତି।